ଏଇ ଯେଉଁ ଶଙ୍କର ଯେଉଁ ଷଣ୍ଢ ଶଙ୍କର ତା ନାଁରେ ଆମେ ରଖିଛୁ, ସେ ପ୍ରତ୍ୟେକ ଦିନ ଆମ କଲୋନୀକୁ ଆସେ, ଆସିକି ଖାଦ୍ୟ ଖାଏ, ପୁଣି ପଳେଇ ଯାଏ। ପ୍ରତ୍ୟେକ ଦିନ ତା'ର କାମ ହେଲେ ଆସିବ, ଘଣ୍ଟାଏ ଦୁଇ ଘଣ୍ଟା ରହିବ, ଖାଦ୍ୟ ଖାଇବ, ଯାଅ। ଯେମିତି ନିଜର ପରିବାରର ଜଣେ ସଦସ୍ୟ ଭଳିଆ ଶଙ୍କର ହେଇଯାଇଥିଲା, ତେଣୁ ତା ମୃତ୍ୟୁ ଖବର ଯେମିତି ଆମ ନିଜ ପରିବାରରୁ ଜଣେ ପଳେଇ ଯାଇଛି, ସେ ଶୋକାକୁଳ ପରିବେଶ ଆମ କଲୋନୀ ଭିତରେ। ତେଣୁ ଆମେ ଚିନ୍ତା କଲୁ ଯେମିତି ଆମ ଲୋକ ଜଣେ ପରିବାରରେ ଗଲେ ଆମେ ଦଶ କାମ ଏକାଦଶ କାମ କରୁ, ସେଇଭଳି ନିଜ ପରିବାରର ସଦସ୍ୟ ଭଳିଆ ଆମେ ତା'ର ଦଶ କାମ ଏକାଦଶ କାମ କରିବୁ, ସେଇ ଉଦ୍ଦେଶ୍ୟରେ ଆମେ ଏଠି ଏ କାର୍ଯ୍ୟକ୍ରମ କରିଛୁ। ଆପଣଙ୍କର ଜୀବଜନ୍ତୁ ମଧ୍ୟ ମଣିଷର ଗୋଟେ ଅଙ୍ଗ ଭଳି, ତେଣୁ ଯେମିତି ଗଛଟେ ଆମେ ଲଗେଇଲେ ସିଏ ଯେମିତି ଆମକୁ ଅକ୍ସିଜେନ୍ ଦିଏ, ବିଭିନ୍ନ ପ୍ରକାର ଆମର ଉପକାର ଆସେ, ସେମିତି ଗୃହପାଳିତ ପଶୁ ମଧ୍ୟ ଆମ ଉପକାର ଆସେ, ସେମାନେ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଜଡ଼ିତ। ଯେମିତି ଆମ ନିଜ ଲୋକ ଜଣେ ମୃତ୍ୟୁବରଣ କଲେ ଆମକୁ ଯେତିକି ଦୁଃଖ କଷ୍ଟ ହୁଏ, ଆଉ ନିଜର ଗୋଟେ ଗୃହପାଳିତ ପଶୁ ହେଲେ ତା'ଠୁ ଆହୁରି ଅଧିକ ଦୁଃଖ ହୁଏ। ତେଣୁ ଆମେ ଦୁନିଆକୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣ ଭୁବନେଶ୍ୱର ଜାଗାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବୁଲୁଛନ୍ତି, କୁକୁରଟେ ହେଉ, ଷଣ୍ଢଟେ ହେଉ, ବିଭିନ୍ନ ପ୍ରକାର ପାରାଫାରା, ସେମାନଙ୍କର ଖାଦ୍ୟପେୟର କିଛି ସୁବିଧା ସୁଯୋଗ ନାହିଁ। ତେଣୁ ଆପଣମାନେ ଆପଣଙ୍କ ବଳକା ଖାଦ୍ୟ ଯଦି ଦିଅନ୍ତେ, ସେମାନେ ଖାଇକି ଉପକୃତ ହୁଅନ୍ତେ।